ପ୍ରିୟ ୟୁଟ୍ୟୁବ୍ ବନ୍ଧୁଗଣ, ମୁଁ ଆଜି ଏମିତି ଏକ ଆରିସା ପ୍ରସ୍ତୁତ କରିଛି ଯାହାକି ଆପଣମାନେ ଦେଖିଲେ ପାଟିରୁ ଲାଳ ପଡ଼ିଯିବ। ଦେଖିବା ପୂର୍ବରୁ ଏତିକି କହୁଛି, ପାଟି ବନ୍ଦ କରି ଦେଖିବେ, ନହେଲେ ମୋବାଇଲରେ ଲାଳ ପଡ଼ି ମୋବାଇଲ ଡିସପ୍ଲେ ଉଡ଼ିଯିବ। ପ୍ଲିଜ୍ ମୋତେ ରାଗିବେନି। ଚାଲନ୍ତୁ ଆରମ୍ଭ କରିବା। ଆରିସା ପାଇଁ 4 ଘଣ୍ଟା ଆଗରୁ ଚାଉଳକୁ ବତୁରାଇଥିଲି। ଏବେ ପାଣି ଛାଡ଼ିବା ପାଇଁ ଘାଣ୍ଟି ଦେଉଛି। ପାଣି ଛାଡ଼ିଗଲେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଚୁନା ବାହାର କରିବା ପାଇଁ। ଦେଖନ୍ତୁ ହେଇଗଲାଣି, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ହେଇଗଲା। ଏବେ ଚୁନା ଦେଖନ୍ତୁ, ଏଇଟା ଚୁନା, ଏଇଟା ହେଉଛି ଗୁଡ଼, ଏଇଟା ହେଉଛି ନଡ଼ିଆ, ଏଇଟା ହେଉଛି ରାଶି, ଏଇଟା ହେଉଛି ଇଲାଚି। ଏସବୁକୁ ନେଇ ମୁଁ ଆରିସା ପ୍ରସ୍ତୁତ କରୁଛି। ପ୍ରଥମେ ବସାଇଦେଲି ଡକ୍ଚି। ଡକ୍ଚିରେ ମୁଁ ଗୁଡ଼ ଦେଇଦେଉଛି। ମୁଁ ଚୁଲିରେ ବନେଇ କରୁଛି। ଦେଖନ୍ତୁ, ସବୁ ଗୁଡ଼କୁ ମୁଁ ଦେଇଦେଉଛି ଡକ୍ଚିରେ। ଗୁଡ଼ ଦେଲା ପରେ କିଛି ପାଣି ଦେଇ ସବୁବେଳେ ଗୁଡ଼କୁ ଚଲାଉଥିବେ, ନହେଲେ ତଳି ଲାଗିଯିବ, ଗୋଡ଼ ପୋଡ଼ା ପୋଡ଼ା ବାସ୍ନା ହେବ। ଦେଖନ୍ତୁ, ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ପାଣି ଦେବେ, ପୁରା ଅଳ୍ପ, ହଁ ସେତିକି। ଦେଖନ୍ତୁ, ହେଇ ଆସିଲେଣି ଗୋଡ଼। ଦେଖନ୍ତୁ, ପାଗ ହେଇ ଆସିଲାଣି। ଜାଣିବା ପାଇଁ ଗୋଟେ ପାଣି ଗିନାରେ ପାଣି ନେଇ ଗୋଡ଼କୁ ପାଣିରେ ପକାଇଦେବେ। ଗୋଡ଼ ଯଦି ମୁଣ୍ଡାଳିଆ ହୋଇ ବସିଲା, ଜାଣିବେ ଗୋଡ଼ ପ୍ରସ୍ତୁତ ହେଇଗଲା। ହୋଇନି, ଆଉ ଅଳ୍ପ ସମୟ ହେବ। ହେଇଗଲାଣି। ଏବେ ଆମେ ଚାଉଳକୁ ଦେବା। ନଡ଼ିଆ ଦେବା ପ୍ରଥମେ। ନଡ଼ିଆ ଦେବା, ନଡ଼ିଆ ଦେଇଦେଲି। ନଡ଼ିଆ ଦେଇ ମିକ୍ସ କରି ନେଉଛି। ପୁଣି ଇଲାଚି ଦେଲି, ରାଶିକୁ ଦେଇନେଲି। ଦେଖନ୍ତୁ, ରାଶି, ଇଲାଚି, ନଡ଼ିଆକୁ ଦେଇ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହୋଇଗଲା ପରେ ଚାଉଳକୁ ଦେବା। ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି। ଜମାରୁ ସ୍କିପ୍ କରିବେନି, ସବୁ ଦେଖିବେ। ଦେଖିଲେ ଆପଣ ଯଦି ଇଚ୍ଛା ହୁଏ କେବେ ତିଆରି ପାରିବେ। ଏବେ ଚୁନାକୁ ଦେବା। ହେଇଗଲାଣି ଭଲ ଭାବରେ ମିକ୍ସ ମିକ୍ସ ହୋଇକି 1 ମିନିଟ୍ ଫୁଟିଯିବ। ତାପରେ ଚୁନା ଢାଳିବା। ଦେଖନ୍ତୁ ମୁଁ କିପରି ଭାବରେ ଚୁନା ଦେଉଛି। ଚୁନାକୁ ଦେଲା ପରେ ଭଲ ଭାବରେ ମିକ୍ସ କରିବେ। ମିକ୍ସ ହେଇଗଲେ ଜନ୍ତୁଣୀ ହେଇଗଲା ବୋଲି ପ୍ରସ୍ତୁତ ଜାଣିପାରିବେ। ଭଲ ଭାବରେ ମିକ୍ସ କରିବେ, ନହେଲେ ବିଣ୍ଡାଳିଆ ହୋଇ ଆରିସା ଭଲ ହେବନି। ଭଲ ଭାବରେ ଜଣେ ମାନେ ଗୋଟେ ହାତରେ ଚୁନା ଦେଉଥିବେ, ଆଉ ଗୋଟେ ହାତରେ ସେଟାକୁ ଘାଣ୍ଟୁଥିବେ। ଯଦି ପାରିବେନି କାହାକୁ କହିବେ ଚୁନା ଢାଳି ଦେଲେ ଆଉ ନିଜେ ଘାଣ୍ଟି ନେବେ। ଦେଖନ୍ତୁ ମୁଁ କିପରି ଘାଣ୍ଟୁଛି, ପୁରା ଭଲ ଭାବରେ ଚାରିଆଡ଼ୁ। ଦେଖନ୍ତୁ ହେଇଗଲା ଆମ ଆରିସା ପାଗ। ମୁଁ ଏବେ ଆରିସା ତିଆରି ସବୁ କଦଳୀ ପତ୍ରରେ ସବୁ ଗଢ଼ି ରଖୁଛି, ତାପରେ ଛାଣି ନେବି। ଦେଖନ୍ତୁ ହେଇଗଲା ଆମ ଛାଣିବା। ଏପରି ଭାବେ ଆରିସା କରିବେ। ଦେଖନ୍ତୁ ଆରିସା କି ସୁନ୍ଦର କଲର୍ ବି ହେଇଛି, ଦେଖିଲେ ଲାଳ ପଡ଼ିଯାଉଛି। ଦେଖନ୍ତୁ, ମୁଁ କି ସୁନ୍ଦର ଆରିସା କଲି। ଦେଖନ୍ତୁ, ଯଦି ଖାଇବାର ଇଚ୍ଛା। ଆରିସା ତ ରେଡ଼ି ହେଇଗଲା, ଚାଲନ୍ତୁ ଟେଷ୍ଟ କରିବା। ଖାଇବାର ଇଚ୍ଛା ଯଦି କମେଣ୍ଟ ଦ୍ୱାରା ମାଗିବେ, 2ଟା ପଠେଇଦେବି। ୱାଓ, କି ଟେଷ୍ଟି!